ଆମର ଗତ 26/7/2025ରେ ବାସୁଦେବପୁରରେ 553 ନମ୍ବର ଗୋଟେ କେସ୍ ହେଇଥିଲା। ସେମାନେ କିଛି ଦୁର୍ବୃତ୍ତ, 3ରୁ 4 ଜଣ ଦୁର୍ବୃତ୍ତ ପଶି ଜଣଙ୍କ ଘରେ ପଶି ଫ୍ୟାମିଲି ମେମ୍ବର୍ସମାନଙ୍କୁ ହାତ ଗୋଡ଼ ବାନ୍ଧି ବନ୍ଧୁକ ଆଉ ଭୁଜାଲି ଦେଖେଇ ତାଙ୍କଠୁ ପ୍ରାୟ 2 ଲକ୍ଷ କ୍ୟାସ୍ ଆଉ ସୁନା ରୂପାର ଅଳଙ୍କାର ଲୁଟିଥିଲେ। ତାପରେ ମଧ୍ୟ ଆମର 12/8/2025 ରାତିରେ ମଧ୍ୟ କିଛି ଦୁର୍ବୃତ୍ତ ଜଣଙ୍କ ଘରେ ପଶି ଫ୍ୟାମିଲି ମେମ୍ବର୍ସମାନଙ୍କୁ ହାତ ଗୋଡ଼ ବାନ୍ଧି ତାଙ୍କୁ ଭୁଜାଲି ବନ୍ଧୁକ ଦେଖି ତାଙ୍କ ଘରୁ 39,000 ଟଙ୍କା, ସୁନା ରୂପା ମଧ୍ୟ ଲୁଟି ନେଇଥିଲେ। ତେଣୁ ଏହି ସଂକ୍ରାନ୍ତରେ ଆମର ତଦନ୍ତ ଚାଲିଥିଲା। ଏଥିରେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଗଠିତ ହୋଇଥିଲା। ଏଥିରେ ଆମ ଆଇଆଇସି ବାସୁଦେବପୁର ଆଉ ଏସ୍ଆଇ ପୁନମ ଦେବୀ ବେହେରା, ଏସ୍ଆଇ ମହାପାତ୍ର, ଅଧିକାରୀ ମହାପାତ୍ର ଆଉ ଅନ୍ୟାନ୍ୟ ଷ୍ଟାଫ୍ମାନେ ମଧ୍ୟ ଏଥିରେ ଇନଭଲ୍ଭ ଥିଲେ। ଆଉ ସବୁ ଦିଗରୁ ଆମେ ତଦନ୍ତ ଚଲାଇଥିଲୁ। ତା ଦେହରେ କିଛି ଏମଓ କ୍ରିମିନାଲ୍ସକୁ ଆମେ ଭେରିଫାଏ କରିଥିଲୁ ଆଉ ପ୍ଲସ୍ ଆମର ସିଡିଆର୍ ଆନାଲିସିସ୍ ଆଉ ଆମ ସ୍ପାଏ ମଧ୍ୟ ଏନଗେଜ୍ କରିଥିଲୁ। ଏଥିରେ ଆମକୁ ଜଣାପଡ଼ିଲା ଯେ ଆମ ଏରିଆର ଜଣେ ଦୁର୍ବୃତ୍ତ, ଯିଏକି ଆଗରୁ 2024 ମସିହାରେ, ତା ନାଁ ହେଉଛି ବଳରାମ ମଲ୍ଲିକ ଆଲିଆସ ସିପୁ, ଯିଏକି ଡକାୟତି କେସ୍ରେ ଫରୱାର୍ଡ଼ ଥିଲା, ତାର ଇନଭଲଭମେଣ୍ଟ ଅଛି। ତା ସହିତ ମଧ୍ୟ ତାର ସହଯୋଗୀ ଚଗଲା ଆଲିଆସ ପ୍ରସନ୍ନ ଜେନା, ବାପା ନରହରି ଜେନା, ଶଙ୍ଖିଡ଼ା ତିହିଡ଼ିର, ସିଏ ମଧ୍ୟ ଇନଭଲ୍ଭ ଅଛି। ଆଉ ଜୟପ୍ରକାଶ ପତି, ତାଙ୍କ ଘର ହେଲା ଜଳଧର, ସନ୍ ଅଫ୍ ଜଳଧର ପତି, ଘର କୋଲ୍ହ, ତିହିଡ଼ି, ସେ ମଧ୍ୟ ଇନଭଲ୍ଭ ଅଛନ୍ତି। ଆଉ ଜଣେ ଅନନ୍ତ ଚରଣ ନାୟକ ଆଲିଆସ ଅଭି, ସେମାନେ ସିଏ ମଧ୍ୟ, ତାଙ୍କ ଘର ହେଉଛି ଭଣ୍ଡାରୀ ପୋଖରୀ, ସେ ଇନଭଲ୍ଭ ଅଛନ୍ତି। ଆଉ ବଳରାମ ମଲ୍ଲିକ ଆଲିଆସ ସିପୁଙ୍କ ସହିତ ଏମାନେ ମିଶିକି ସେଇ ଯେଉଁ ଦୁଇଟା ଘଟଣା ଘଟେଇଛନ୍ତି। ଆଉ ସେମାନେ ଜଣେ ଦୋକାନୀ, ଯିଏକି ପିଣ୍ଟୁ ଓଲିଆସ ପିଣ୍ଟୁ ପୋଥାଳ ଆଲିଆସ ପିଣ୍ଟୁ ପୋଥାଳ, ବାପା ନା ଲେଟ୍ ସୁଭାଷ ଚନ୍ଦ୍ର ପୋଥାଳ, ଘର ବାଲିପଡ଼ା, ପିଏସ୍ ବାଂଶଡ଼ା, ସେ ତାଙ୍କୁ ଯାଇକି ସବୁ ସୁନାଗୁରା ବିକିଛନ୍ତି। ଯିଏକି ପିଣ୍ଟୁ ପୋଥାଳ, ଯିଏକି ରିସିଭର, ସେ ମଧ୍ୟ ଆଙ୍କୁ ବିଭିନ୍ନ ଗାଡ଼ି ମଟର ଲଜିଷ୍ଟିକ୍ ସପୋର୍ଟ ମଧ୍ୟ କରିଛନ୍ତି ଏ ଡକାୟତି କେସ୍ରେ। ତେଣୁ ଆମର ଯେଉଁ ଟିମ୍ ହେଇ ପୁରା ସମସ୍ତଙ୍କୁ ଆମେ ପୁରା ଗିରଫ କରିଛୁ। ଗିରଫ କରି ପିଣ୍ଟୁଠୁ ଆମେ ଯେଉଁ ସୁନା ଯେଉଁ ମାନେ ଲୁଟ୍ ହେଇଥିଲା, ସୁନା ରୂପା ଅଳଙ୍କାର ଆମେ ଜବତ କରିଛୁ ଓ ଆକ୍ୟୁଜ୍ ମାନଙ୍କଠୁ ବନ୍ଧୁକ, ଭୁଜାଲି ଓ ଅନ୍ୟାନ୍ୟ ସାମଗ୍ରୀ ଯେଉଁଟା ୟୁଜ୍ କରିଥିଲେ ଡକାୟତିରେ, ତାଙ୍କଠୁ ମଧ୍ୟ ଆମେ ରିକଭରି କରିଛୁ। ଆଉ ମଧ୍ୟ ତାଙ୍କଠୁ ଆମ କ୍ୟାସ୍ ଆମର 1,10,000 ଟଙ୍କା ଯେଉଁ ଲୁଟ୍ କରିଥିଲେ, ତା ଦେହରେ ବିଭିନ୍ନ ଆକ୍ୟୁଜ୍ ମାନଙ୍କଠୁ ଆମର ତା ଦେହରେ ରିକଭରି ହେଇଛି। ଆଉ କାଲି ସେମାନଙ୍କୁ ଗିରଫ କରାହେଇଛି, ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଏଇ ଯୋଉ ବନ୍ଧୁକ କଥା କହୁଛନ୍ତି, ସେଟା ଅସଲି ନା ନକଲି? ଗୋଟେ କଣ୍ଟ୍ରି ମେଡ୍ ବନ୍ଧୁକ ଅଛି ଆଉ ଗୋଟେ ଖେଳଣା ବନ୍ଧୁକ ଅଛି। ଦୁଇଟା ବନ୍ଧୁକ ଆମର ଜବତ ହେଇଛି। ତା ଦେହରେ ଆମର ଜବତ ହେଲା ଗୋଟେ ଟୟ ପିସ୍ତଲ, ଗୋଟେ country made pistol, gold silver ornaments different ସେପ୍ର ହେଇଛି, ଦୁଇଟା ଆଇରନ୍ କଟୁରୀ ଜବତ ହେଇଛି, ୱାନ୍ ବ୍ଲାକ୍ କଲର୍ ବ୍ୟାଗ୍ ହେଇଛି ଆଉ ଟୁ ସ୍କ୍ରିଉ ଡ୍ରାଇଭର ହେଇଛି, ଦଉଡ଼ି ମଧ୍ୟ ହେଇଛି, ମୋବାଇଲ ଫୋନ୍ ହ୍ୟାଣ୍ଡସେଟ୍ 5ଟା ହେଇଛି ଆଉ କ୍ୟାସ୍ 1,10,000 ସିଜର ହେଇଛି। ଏବଂ ସୁନା ଅଳଙ୍କାର ଯେତେ ଜବତ ହେଇଛି, ଆନୁମାନିକ ମୂଲ୍ୟ କେତେ ହେବ? ଆନୁମାନିକ ବିଲ୍ ତ ଆମେ କରିନୁ, କିନ୍ତୁ ଲକ୍ଷାଧିକ ହେବ। ଟୋଟାଲ କେତେ ମୂଲ୍ୟ ଆମର? ଲକ୍ଷାଧିକ ମୂଲ୍ୟର ହେବ। ଆମେ ଏକ୍ଜାକ୍ଟ ମୂଲ୍ୟ କହିପାରିବା, ଲକ୍ଷାଧିକ ମୂଲ୍ୟର ଜବତ କରାଯାଇଛି ସୁନା। ଏ ଗ୍ୟାଙ୍ଗରେ 5 ଜଣ ଅଛନ୍ତି ନା ଆହୁରି ଅଛନ୍ତି? ଆମେ ଆହୁରି ତଦନ୍ତ ଚଳିବ। ଆ ଦେହରେ ଯଦି ଆଉ କି ଇନଭଲଭମେଣ୍ଟ କାହାର ଆସିବ, ତାକୁ ଆମେ ଜଲ୍ଦି ଗିରଫ କରାଯିବ। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।